नमस्कार एवरीवन, लियोन होम्स प्राइवेट लिमिटेड प्रॉपर्टी चैनल को आपन मन को वेलकम। आज आम एगेन झारपड़ा रे पुणी गोटे प्लॉट नहीं आसीचु जहाँ कि आपन को बजेट को 100% मैच करिवो आउ पुरी बाईपास रो नियरर। चलंतु देरी न करी साइड विजिट रे बाहरिबा। नमस्कार, आम एबे NH5 ऊपर अछंदि स्ट्रेट गले 2 आवर्स कटक। आपन माने जानिथिबे ए NH5 रो राइट हैंड साइड रे आमे कटिकी जदि जिबा ताहाले ଏଇଟା ହେଲା ଆମର ପୁରୀ ବାଇପାସ ଯୋଉଟା ନୂଆ ରୋଡ୍ ତିଆରି ହେଇଛି। କିଛି ବାଟ ଗଲା ପରେ ପୁରୀ ବାଇପାସରୁ ଆମର ଯୋଉ ଫାଷ୍ଟ ଟ୍ରାଫିକ୍ ଛକ ଆସିବ ସେଇ ଛକରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗଲେ ହାଇଟେକ୍ ହସ୍ପିଟାଲ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଗଲେ ଜିଜିପି କଲୋନୀ ପାଣ୍ଡ୍ରା ଆଡ଼କୁ ରାସ୍ତା। ତ ଆପଣମାନେ ନିଶ୍ଚୟ ଜାଣିଥିବେ ଏଇଟା ହେଲା ଆମର ପାଣ୍ଡ୍ରା ଟ୍ରାଫିକ୍ ବା ପାଣ୍ଡ୍ରା ଛକ। ଏଇ ଛକରୁ ଏଗେନ୍ ଆଗକୁ ଆମେ ପୁରୀ ଆଡ଼କୁ ଗଲାବେଳକୁ ନେକ୍ସଟ ଟ୍ରାଫିକ୍ ଆସିଲା କେଶୁରା ଛକ, ଲେଫ୍ଟରେ ଆମର କୋରଡ଼କଣ୍ଟା ବା SBI କଲୋନୀ, ଷ୍ଟ୍ରେଟ୍ ଗଲେ 2 hours ପୁରୀ ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଗଲେ 2 hours ଝାରପଡ଼ା। ଆମର ଡେଷ୍ଟିନେସନ୍ ବି ଝାରପଡ଼ାରେ, ସୋ ଆମେ ଏଠୁ ରାଇଟ୍ ସାଇଡ୍ରେ ଗଲେ ଆମେ ପୁରୀ ବାଇପାସ୍ ପଟୁ ଆସିପାରିବା, ଝାରପଡ଼ା ଜେଲ୍ ୟା ଜିଜିପି କଲୋନୀ ସେଇ ପଟୁ ବି ଆମେ ଆସିପାରିବା। ଏଠି ଦେଖନ୍ତୁ କିଛି ବାଟ ପରେ ବ୍ରିଜ୍ ଆସୁଛି, ଏ ବ୍ରିଜ୍ ଆକ୍ଚୁଆଲି ବହୁତ ପୁରୁଣା। ପୁରୀ ବାଇପାସ୍ ପୂର୍ବରୁ ଆମେ SBI କଲୋନୀ ଏଇ ରୋଡ୍ରେ ହିଁ ଯିବା ଆସିବା କରୁଥିଲେ, ଏବେ ତ ବହୁତ ଡେଭଲପ୍ ହୋଇଗଲାଣି। ଦେଖନ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଲେଖା ହେଇଛି ଆଶୀର୍ବାଦ ବିହାର, ଆମେ ସେଇ ଆଶୀର୍ବାଦ ବିହାର ଭିତରେ ଏଣ୍ଟ୍ରି କରିବା। ଡିଷ୍ଟାନ୍ସ ଆମର ବହୁତ ନିୟର ବାଇ, ପ୍ଲଟ୍ଟି ଡେଭଲପ୍ଡ ଆଣ୍ଡ ବହୁତ କମ୍ ଡିଷ୍ଟାନ୍ସରେ ଅଛି। ଏଠି ଆପଣ ଦେଖିପାରୁଥିବେ ଅଲରେଡ଼ି ଘର ସବୁ ହୋଇଗଲାଣି। ଜଷ୍ଟ ପୁରୀ ବାଇପାସରୁ ଆମର ପ୍ରପର୍ଟିର ଡିଷ୍ଟାନ୍ସ ଆରାଉଣ୍ଡ 400 meters। ଆପଣ ଦେଖନ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବିଲ୍ଡିଂ ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯେଉଁ ଖାଲି ପ୍ଲଟ୍ଟି ପଡ଼ିଛି ସେଇଟା ଆମର ଡେଷ୍ଟିନେଟେଡ୍ ପ୍ଲଟ୍। ଏଠି ଟୋଟାଲ 4000 square feet ଲ୍ୟାଣ୍ଡ ଅଛି, 2000 square feet ଦୁଇଟି, ଗୋଟିଏ 2000 square feet 52 ଫ୍ରଣ୍ଟେଜ୍ର, ଯେଉଁଟାକି ଜଣେ ହିଁ ଏଠି ଆମେ ନେଇପାରିବା। ବଟ୍ ତାକୁ ଲାଗିକି ଯେଉଁ 2000 ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି ତାର ଫ୍ରଣ୍ଟେଜ୍ ହେଲା 62। ଦ୍ୟାଟ୍ସ ୱାଇ ଏଠି ଆମେ 2 ପ୍ଲଟ୍ 1000 ଇଚ୍ର ଆମେ କାଟିକି ନେଇପାରିବା। ସୋ ଟୋଟାଲ 2 ପଟା 2000 square feet ଲେଖା। ବହୁତ ଗୁଡ଼ାଏ ଲୋକଙ୍କର ଆକର୍ଡିଂ ଟୁ ବଜେଟ୍ ସେମାନେ ସର୍ଚ୍ଚ କରୁଛନ୍ତି ଯେ 1000 square feet ପ୍ଲଟ୍ ହେଲେ ବି ଆମକୁ ଚଳିବ, ତାଙ୍କ ପାଇଁ ଇଟ୍ସ ଏ ବେଷ୍ଟ ଅପରଚ୍ୟୁନିଟି। ନିୟର ବାଇ ସବୁ ଦେଖନ୍ତୁ ଘର ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି, ତେଣୁକରି ଆପଣ ଏବେ ପ୍ଲଟ୍ଟି ନେଲେ ବି ଇମିଡିଏଟ୍ଲି ଘର କରିକି ରହିପାରିବେ। ଥ୍ୟାଙ୍କ ୟୁ। ଆପଣମାନେ ତ ପ୍ଲଟ୍ଟିକୁ ସମ୍ପୂର୍ଣ୍ଣ ଦେଖିଲେ, ଯେହେତୁ ପ୍ଲଟ୍ଟି ଆପଣଙ୍କର ପୁରୀ ବାଇପାସରୁ ନିୟର ଅଛି ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଏଠି ଲ୍ୟାଣ୍ଡ ଏରିଆ 4000 square feet ଅଛି, 2000 square feet 2 ପଟା, ଫ୍ରଣ୍ଟେଜ୍ ଗୋଟିଏ ରହୁଛି 51, ଅନ୍ୟଟି 62 ରହୁଛି ଫ୍ରଣ୍ଟେଜ୍। ପ୍ଲଟ୍ଟି ଆମର ନର୍ଥ ଫେସିଂ ଅଛି, ଆପଣ ଏଇଟାକୁ ଚାହିଁଲେ ଡିଭାଇଡେଡ୍ କରିକି ନେଇପାରିବେ। ପ୍ରାଇସ୍ ହେଉଛି 3500 per square feet। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଭାଲ୍ୟୁବଲ୍ କମେଣ୍ଟ ଦିଅନ୍ତୁ, ଡୁ ଲାଇକ୍ ଆଣ୍ଡ ଶେୟାର। ଥ୍ୟାଙ୍କ ୟୁ।